ଲାଗିବ ପରା ଭାଇରେ ଛାଡ଼ିବ ଲାଗୁନି ଘରେ ଗଲେ ତମକୁ ଫେସ୍ ୱାଶ ନିଶ୍ଚୟ। ହ୍ୟାଲୋ ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ମୋହନ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ତ ସାଙ୍ଗମାନେ ଆଜି ଆମର ଗୋଟେ ଫିଷ୍ଟ ପ୍ରୋଗ୍ରାମ ରଖାହେଇଛି, କାରଣ ଏଇ ଭାଇଙ୍କର ବର୍ଥଡେ ଯୋଉ ଅଛନ୍ତି ବଳିଆ ବଳରାମ, ହାପି ବର୍ଥଡେ। ସରି ଅପା ପୁଅ ଭାଇ ବଳିଆ, ଆମର ଆଜି ଆର ବର୍ଥଡେ। ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି, ଫିଷ୍ଟ ପ୍ରୋଗ୍ରାମ ଇଏ ରଖିଛି। ବର୍ଥଡେ ଯେହେତୁ ତ ରଖିବ ନା, ଆମ ପାଖରେ ତ ମାଣିଆ ନାହିଁ, ମାଛୁ ଖାଲି ମାଗଣାରେ ଗିଳିବା ପାଇଁ। ପ୍ରୋଗ୍ରାମ ବି ଅଛି ଚିରିଂ ନିଶାଟା ଚଢିବ। ତ ସାଙ୍ଗମାନେ ଆଜିର ଆମର ଯୋଉ ଏଇଟା ଆମର ଖିଲା ମୁଣ୍ଡା, ଯୋଉଟା କି ଆମର ଗମ୍ଭାର ମୁଣ୍ଡା ପାଖାପାଖି କଣ ଘାସଟି ଭିତରେ ପଶିକି ପଙ୍କାଳ ଭିତରେ ପଶିକି ଆସିବ। ଆଉ ଜାଗାଟା ପୁରା 1 ନମ୍ବର ଜାଗା, ଆଉ ବୁଲାବୁଲି ତ ହବ। ଫିଷ୍ଟ ପ୍ରୋଗ୍ରାମ କହିଲେଣି 4ଟା ରାତିରୁ ଆସିବାକୁ, କିନ୍ତୁ ଏବେ 2ଟା ହେଲାଣି, ଷ୍ଟାର୍ଟ ହେଇନି। ଇଏ ଦେଖୁନ ସିଆଡେ କେମିତି ଅହଙ୍କାଳିଆ ଭଳିଆ ଖାଲି ଫଟୋ ଉଠେଇ ଯାଉଛନ୍ତି। ଆଉ ଆମର ସିଆଡେ ଅଛନ୍ତି ମେମ୍ବର କେତେ ହବ। ତ ସାଙ୍ଗମାନେ ପୁରା ମାନେ ଆମର ଭୋଜିରେ ପୁରା ଜାରି ରହିବ, ପୁରା ଇଣ୍ଟରେଷ୍ଟ ଭିଡ଼ିଓ ହବ, ମଜା ଉପରେ ମସାଲଦାର। ଟିକେ ପରେ ଆସୁଛି। ତ ଆମର ଏଇ ଖିଲାମୁଣ୍ଡା ଫିଷ୍ଟ ପ୍ରୋଗ୍ରାମରେ ଆଜି କ'ଣ ହଉଛି ମୁଁ ଜାଣିନି। ଭାତ କି ଡାଲି କ'ଣ ହବ କି ରେ? ଭାତଟା ହଉଛି, ଡାଲିଟା ହଉଛି, ତା ସାଙ୍ଗକୁ ଛତୁଟା ହଉଛି, ପାମ୍ପଡ଼ ବି ଅଛି, ଚିଲି କୋବିଟା ବି ଅଛି, ଆଉ କଦଳୀ ପିଚି ଖଲି 2 ପେଟି ଆଇଛି। କ'ଣ ଘରକୁ ନବ? ସବୁ ରେଡି, ଯେତେ ଖାଇଲେ ସରିବନି ମାଗଣା। ତ ଏବେ ଆମର କଟାକଟି ସିଷ୍ଟମ ଚାଲିବ। ଆମର ଏଇଠି ପିଆଜ ଟମାଟୋ ଏଟା କ'ଣ କାଟିଦେଲାଣି ଅଧା। ପରିଶ୍ରମୀ ଲୋକ ନା, ପୁରା ସବୁ କଟାକଟି ଚାଲିବ। ଦେଖ ମୁଁ କାଟୁଛି କିଚିରି କିଚିରି କରିକି। ଭାଇ ତଳ କାଟି ଦବ ରେ, କ୍ୟାମେରାକୁ ପଛ ଅନେଇବ। ଏଟା କେମିତି କଟା ହବ ରେ? ଲମ୍ବା ଚୌଖଣ୍ଡିଆ ଫାଳିକିଆ କେମିତିଆ? ଆଉ ଛତୁଟା କିଏ କାଟିବ ରେ? ଏଟା ଅଧା କାଟା କୋଉଠୁ କଟା ଫାଷ୍ଟ ପଡୁଛି? ଆଜ୍ଞା ଏଇ ନାଇଁ ସିଧା ନାଇଁ ସିଧା, ହଁ ସେମିତିଆ ଛଡା ହବନି ଉପରୁ ନାଇଁ। ଚାରି ଫାଳ ଚାଲିଛି ଆମର। ଆଇ ଡୋଣ୍ଟ ଲାଇକ୍ ଦିସ୍। ହଁ ମଝିରୁ 2 ଫାଳ କର, 4 ଫାଳ ଛୋଟ ହେଇଯାଉଛି। 2 ଫାଳ 4 ଫାଳ କରୁଛନ୍ତି। ଠିକ ଅଛି, ରେଡି ସକ୍ସେସଫୁଲ। ମାନେ ମୁଁ ମାଗଣା ଖାଇବାକୁ ଆଇଛି ବୋଲି ପଇସା ପତ୍ର ତ ନାହିଁ, ଯାହା କାଟିବାକୁ କହିବେ। କୋବିଟା କିଏ କାଟିଛି? କୋବିଟା କିଏ କାଟିଛି? କୋବିଟା ସାଇଜରେ ମୁଁ ସବୁ କାମ କରିଛି। ଏରା ସବୁ ଅହଙ୍କାଳିଆର, ଖାଲି ପଇସା ଦେଇନି ବୋଲି ଏତେ କାମ କରୁଛ ମୋ ସହିତ, ମାନେ ମତେ ମୋ ସହିତ କହିଦେଲାଣି। ତ ସାଙ୍ଗମାନେ ଭାଇର ଏବେ ବର୍ଥଡେ ସେଲିବ୍ରେସନ ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ ହେଇକି ସରିଗଲାଣି। ଦେଖ ମୁଁ ଘର କେମିତି ପାତି ମାଙ୍କଡ ଭଳିଆ ହେଇଛି। ସମସ୍ତେ ଟିକେ ଦେଖିଛ, ସବୁ ସେଲ୍ଫି ନଉଛନ୍ତି ମଜା ଉପରେ। ଫଟୋ ଉଠ ଭିଡିଓ କର ପାତି ମାଙ୍କଡ ମୁହଁ ଦେଖିଛେ ସମସ୍ତଙ୍କର। ଆମର ସବୁଠୁ ବଡ ପାତି ମାଙ୍କଡ ଏଇ ପିଲାଟାର ବର୍ଥଡେ ଆଜି, ହେଲେ ଅବସ୍ଥା ରଖିନାହାନ୍ତି, ସମସ୍ତଙ୍କ ହାଲତ ଖରାପ। ବର୍ତ୍ତମାନ ଧ୍ୟାନ ନାହିଁ, ବର୍ତ୍ତମାନ ଶୀତ ହଉଛି, ବର୍ତ୍ତମାନ ଥଣ୍ଡାରେ କଲକଲ হবে ନା ଗାଧେଇଲା ମାନେ। କେମିତି ଗାଧେଇବ ମୋହନ ମାଝି? ପୋଖରୀରେ ବୁଡିକି ବାହାରିବି, ଆଉ କୋଉଠି ଗାଧେଇବି? ନାଇଁ ଏଟା ପଛରେ ଡ୍ୟାମ ଅଛି, ଡ୍ୟାମରେ ଡେଇଁ ପଡ। ହଁ ନିଶ୍ଚିନ୍ତ। ଫାର୍ଷ୍ଟ ଟାଇମ୍ ଏମିତି ପାତି ମାଙ୍କଡ ଭଳିଆ ହେଇଛି, ଜୀବନ ଜାଗାରେ ହେଇନଥିଲି। କିନ୍ତୁ ଭାଇ ତମ ଯାହାକୁ ପିଲା ମାରିକି ଯାହାର ବର୍ଥଡେ ତା ଅବସ୍ଥା ଦେଖନ୍ତୁ, କିନ୍ତୁ ଯାହାର ବର୍ଥଡେ ନୁହଁ ତା ଅବସ୍ଥା ଦେଖନ୍ତୁ। ଖାସ କରିକି ଆମର ଏଇ ଭାଇ ଜଣଙ୍କୁ ଦେଖନ୍ତୁ ଟିକେ। ସବୁ ଧୋଇବୁ, କାରଣ ଦେଖ ମୁହଁରା କେମିତି ହେଇଛି। ସେଇଥିପାଇଁ ଚାଲୁଛୁ ଆମେ, ଯୋଉ ନଈଟା ଅଛି ପାଖରେ, ଡ୍ୟାମଟା କ'ଣ ଖିଲାମୁଣ୍ଡା ଡ୍ୟାମ, ସେ ଭିତରକୁ ଏବେ ଯିବା। କ'ଣ କହିବ ଟିକେ? ଭାଇ ଦେଖନ୍ତୁ, ଏଇ ସବୁ ଏଇ ବ୍ୟକ୍ତି ଆଉ ଏଇ ବ୍ୟକ୍ତିଙ୍କ ଗୁଣ ଯୋଗୁଁ। ଫାଷ୍ଟ ଭାଇ ସେ ପପୁ ଭାଇ ଷ୍ଟାର୍ଟ କଲେ, ଏବେ ପୁରା ଚିରିଂ ଉପରେ ଖେଳ। ସବୁ ଡ୍ୟାମକୁ ଦୌଡ଼ି ଯାଉଛନ୍ତି। ତ ସାଙ୍ଗମାନେ ଆମର ତ ଖାଲି କୋବି ଚିଲ୍ଲା ବାକି ଅଛି, ପୁଣି ଷ୍ଟାର୍ଟ ହେଇଯିବ। ଏ ମଣିଷକୁ ଦେଖନ୍ତୁ, ଏଇ ମଣିଷ ପାଇଁ ଆଜି ଏତେ କାଣ୍ଡ, ହାଲତ ଖରାପ। ବର୍ତ୍ତମାନ ଚାଲୁ ସବୁ ମୁହଁ ଧୋଇବା ପାଇଁ।
ଯୋଉ ରାଇତା ମୁହଁରେ ତାର ଛାଡ଼ିବ କିରେ ଏରା ଅଏଲ ଲାଗିବ ପା ଭାଇରେ ଛାଡ଼ିବ ଲାଗୁନି ତାକୁ ଘରେ ଗଲେ ତମକୁ ଫେସ୍ ୱାସ୍ ନିଶ୍ଚିନ୍ତ ନିଶ୍ଚିନ୍ତ ଜସ୍ମିନରେ କାମ କରିବନି ତା ହଁ ନବରତ୍ନ ଲଗେଇବାକୁ ପଡ଼ିବ ନିହାତି ଭାବରେ। ତ ସାଙ୍ଗମାନେ ପୁଣି ଆସୁଛୁ ନେକ୍ସଟ ମାନେ 5 ମିନିଟ୍ ପରେ ଖାଇବା ସମୟରେ ସେଥିପାଇଁ ବିଦାୟ। ଅନ୍ଧାର ସବୁ फाइनाली केक कटाकटी सरिकी एबे 5टा बेले हमर भोजी कार्यक्रम पूरा सरी जाइछि। आमे एबे देखिबु आपण मानको आइटम कोन कोन होइछि। दीटा रोसिया मगैथिलु लंडन रु एठी गोटे आ गोटे प्लेन रु आछन ए कोनटी प्लेन राइस लंडन रु ये हमर आइटम होउछि सेटा कोन सालट ये राइस केला छतु चचड़ी फेस्ट टिके करनु कैमरा टे बुला डाली एटा ओगांडा रु आइछि ओराइता ओराइता हमर फाइनली भोजी सरी जाइछि। एबे हमें खाया चलछि एला चिकन लेग पीस पापड़ आलू पूरी असुलेट वीडियो बाय।